ସମସ୍ତ ଜନସାଧାରଣ 4.5 କୋଟି ଓଡ଼ିଆବାସୀ ସମସ୍ତେ ଏକ ମନ ଏକ ପ୍ରାଣରେ ଆଜି ସୁଅ ମୋଟ ବନ୍ଦ କରିଛନ୍ତି। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ସଫଳ କରିଛନ୍ତି। କେବଳ ରୋଗୀ ସେବାକୁ ବନ୍ଦ କରି ଆଉ ସମ୍ପୂର୍ଣ୍ଣ ସଫଳ ହେଇଛି ଆମର ବନ୍ଦ ଡାକରା। କ୍ଷତିକି ମଧ୍ୟ ଲୋକମାନେ କ୍ଷତିକି ଅନୁଭବ କରୁଛନ୍ତି। ତା ସହିତ ସବୁଠୁ ବଡ଼ କ୍ଷତି ହେଉଛି ନାରୀର ସୁରକ୍ଷା। ଯିଏ ଘରେ ଝିଅଟି ସୁରକ୍ଷିତ ଅବସ୍ଥାରେ ଗୋଟେ ଶିକ୍ଷକ ପାଖରେ ପଢିପାରୁନି, ମାନେ ବିଦ୍ୟାର ମନ୍ଦିର, ମାନେ ମନ୍ଦିର ଠାରୁ ଆହୁରି ଉର୍ଦ୍ଧ୍ୱରେ ଯଦି ପୂଜକ ବା ବାଡ଼ କ୍ଷେତ ଖାଇବ, ତା ଅନ୍ୟକୁ ପ୍ରଶ୍ନ କରିବା କୋଉଠି? ଯେତେବେଳେ ଲୋକମାନେ କିଛି ଅଶାନ୍ତି ନାହାନ୍ତି, ଲୋକମାନଙ୍କର କ୍ଷତି ହେଲେ ମଧ୍ୟ ସେମାନେ ପୂର୍ଣ୍ଣ ସମର୍ଥନ ଆମକୁ କରୁଛନ୍ତି। ଯଦିଓ କଂଗ୍ରେସ ଓ ଅନ୍ୟ 8ଟି ଦଳ ଏ ବନ୍ଦ ଡାକରା ଦେଇଛନ୍ତି, ତଥାପି ବର୍ତ୍ତମାନ ଆପଣ ଦେଖନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ ଆମେ ସକାଳୁ ଆସିଲା ବେଳଠୁ ସ୍ୱତଃ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ସମସ୍ତେ କୋଅପରେଟ କରୁଛନ୍ତି, କାହାକୁ କୌଣସି ଜୋର ଜବରଦସ୍ତି ନାହିଁ। ଓଡ଼ିଶାରେ ଏ ସରକାର ଅମଳରେ ଶାସନ ବୋଲି ଗୋଟେ କିଛି ନାହିଁ। ନାରୀ ନିର୍ଯାତନା ପୂର୍ବ ସରକାରଙ୍କଠୁ ଏମାନେ ବି ବଳିଗଲେ। ସେ ଛାତ୍ରୀଟି କଣ ନ କରିଥିଲା, କୋଉ ଷ୍ଟେପକୁ ଆଉ ସେ ଯାଇପାରିଥାନ୍ତା? ଯେତେ ପ୍ରକାର ଯାହା କରିବା କଥା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମସ୍ତ କାର୍ଯ୍ୟ କରିଥାନ୍ତା, ତଥାପି ସେ କାହିଁକି ସୁଇସାଇଡ କଲା? ତେବେ ଶିକ୍ଷାନୁଷ୍ଠାନ ମାନଙ୍କରେ ଷ୍ଟୁଡେଣ୍ଟ ମାନେ ହଉଛନ୍ତି ସୋସାଇଟିର ମିରର। ସେମାନଙ୍କ ମୁହଁରେ ଆମେ ସୋସାଇଟିର ଭଲ ମନ୍ଦ ଆମେ ଦେଖିପାରେ। ତେବେ ସେମାନେ ଯଦି ଅସୁରକ୍ଷିତ ହେବେ, ଏ ସଂସାର କେମିତି, ଏ ସମାଜ କେମିତି ଗଠନ ହବ, ଭବିଷ୍ୟତ ପିଢି କେମିତି ଗଠନ ହବ? ଏବଂ ପୁନଶ୍ଚ ଆଉ ସବୁଠୁ ଦୁର୍ଭାଗ୍ୟର କଥା, ସେ ହଉଛି ବିଜେପିର ୱିଙ୍ଗ, ଛାତ୍ର ୱିଙ୍ଗ ଏବିଭିପିର କର୍ମକର୍ତ୍ତା, ଜଣେ ଆକ୍ଟିଭ କର୍ମକର୍ତ୍ତା, ତାକୁ ବି ସୁରକ୍ଷା ଦେଇପାରିଲେନି। ସବୁଠୁ ଆହୁରି ଦୁର୍ଭାଗ୍ୟ, ସେ ଆମର ତଥାକଥିତ ଆମର ଯୋଉ ଏମପି ମହୋଦୟ ତାଙ୍କ ପାଖରେ ଯାଇ ଗୁହାରି କରିଛି। କାହାକୁ ଛାଡିଛି? ଜଣେ ଜନପ୍ରତିନିଧିଙ୍କ ପାଖରେ, ଲୋକାଲ ଏମଏଲଏଙ୍କ ପାଖରେ କରିଛି, ପୁଲିସ ପାଖରେ କରିଛି, କାହା ପାଖରେ ସେ ନ କରିଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ପଠେଇଛି। କଣ ଆଉ ସେ କରିପାରିଥାନ୍ତା? ଏତେ ପରେ ମଧ୍ୟ ତାକୁ ଆମେ ସୁରକ୍ଷା ଦେଇପାରିଲେନି ସମାଜ। ବାଲେଶ୍ୱର ଫକୀରମୋହନ କଲେଜରେ ଯେଉଁଭଳି ଭାବରେ ଜଣେ ଭଉଣୀ ତାର ତାକୁ ନିର୍ଯାତିତ କରାଗଲା, ସେ ବାଲେଶ୍ୱର ଜିଲ୍ଲାପାଳ ଏବଂ ସାଂସଦ ତା ପ୍ରଶାସନକୁ ସେ ନେହୁରା ହେଇକି ତାର ନ୍ୟାୟ ମାଗିଲା ବେଳେ ତାଙ୍କୁ ନ୍ୟାୟ ମିଳିଲାନି, ତେଣୁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କଲେ। ତେଣୁ ଆମେ ଆଜି ବୁଝୁଛୁ ଯେ ଓଡ଼ିଶାରେ ଇଏ ବିଜେପି ସରକାର, ଯେଉଁ ସରକାର ସମୟରେ ମହିଳାମାନେ ସୁରକ୍ଷିତ ନୁହଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତେଣୁ ଆମେ ସରକାର ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ। କଂଗ୍ରେସ ଏବଂ କମ୍ୟୁନିଷ୍ଟ ମାନେ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଇଏ ତ ସମ୍ପୂର୍ଣ୍ଣ 100 ଭାଗରୁ 100 ଭାଗ ସଫଳ। ମୁଁ ନିଶ୍ଚିତ ଦୃଢ଼ ଭାବେ କହିବି, ଆପଣ ତ ଏଇଠି ଦେଖୁଛନ୍ତି। ଆଉ କଂଗ୍ରେସ ସହିତ ଆହୁରି 8 ଦଳିଆ ଯୋଉ ବାମପନ୍ଥୀ, ସେମାନେ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି, ସେମାନେ ମଧ୍ୟ ଏଠି ଆସିଛନ୍ତି ବନ୍ଦରେ ଭାଗ ନେବାକୁ। ଆମେ ଅତ୍ୟାବଶ୍ୟକ ସେବା ସଂସ୍ଥା ଯୋଉଗୁଡ଼ିକ, ଧରନ୍ତୁ ମିଲ୍କ ହଉ ବା ହସ୍ପିଟାଲ ହଉ, ଏମାନଙ୍କୁ ଆମେ ବିକଳ୍ପ ବାଟ ଦେଖେଇକିରି ବିଦା କରୁଛୁ।